ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଆଜି ୟୁଏସ୍ର ସଫଳତା ହାସଲ କରିଛନ୍ତି। ଦିନ ଥିଲା ସେ ଭାରତୀୟ ସେନାରେ ଟ୍ୟାଙ୍କର ଚଲାଇ ଦେଶ ସେବାରେ ନିୟୋଜିତ ହୋଇଥିଲେ, ହେଲେ ଏବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସିଧାସଳଖ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କ ପାଖରେ ମତାମତ ନେବା। ପ୍ରଥମେ ତ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଏ ଯେଉଁ ୟୁଏସ୍ର ସଫଳତା ହାସଲ ପାଇଛନ୍ତି, କ'ଣ କହିବେ ବର୍ତ୍ତମାନ, କେତେ ଖୁସି ଅଛନ୍ତି ବର୍ତ୍ତମାନ? ମୁଁ ଆଜି ବହୁତ ଖୁସି, ସେଥିପାଇଁ ମୁଁ ମୋ ଏ ସଫଳତା ପାଇଁ କଠିନ ପରିଶ୍ରମ ଆଉ ମୋ ବାପା ମା ମୋ ସ୍ତ୍ରୀ ସହିତ ଆମ ସମାଜ ଆମ ଗାଁର ସମସ୍ତ ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପାଇଛି। ମନୁଷ୍ୟର କଠିନ ପରିଶ୍ରମ କେବେ ବୃଥା ଯାଏନି, ଏଇଟା ହିଁ ମୁଁ କହିବି, ଆଉ ମୁଁ ଆଜି ବହୁତ ଖୁସି। ବିଶେଷ କରିକି ଆପଣ କେଉଁ ମସିହାରେ ଯେଉଁ ଭାରତୀୟ ସେନା ବିଭାଗରେ ଜଏନ୍ କଲେ, ଆଉ କେମିତି ପୁଣି ଭାରତୀୟ ସେନାରେ ଚାକିରି କରିବା ପରେ ପୁଣି ୟୁଏସ୍ ଆଡ଼ିକି ଆପଣ କାହିଁକି ମନ ବଳେଇଥିଲେ? ମୁଁ 2002 ଜାନୁଆରୀ 14 ତାରିଖ ଦିନ ଭାରତୀୟ ସ୍ଥଳସେନାରେ ଯୋଗ ଦେଇଥିଲି, ଆଉ ମୁଁ ସ୍ୱେଚ୍ଛାକୃତ ଭାବେ 2022 ଭଲୁଣ୍ଟିଆରୀ ରିଟାୟାରମେଣ୍ଟ ଭାରତୀୟ ସ୍ଥଳସେନାରୁ ନେଇଥିଲି। ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଗରିବ ଦିନମଜୁରିଆ ଖଟିଖିଆ ଲୋକଙ୍କର ଉତ୍ଥାନ ନିହାତି ଦରକାର, ତେଣୁ ମୁଁ ମୋର ପ୍ରଥମ ଲକ୍ଷ୍ୟ ଥିଲା ୟୁଏସ୍ ଦେବି, ଆଉ ଇଏ ମୋର ପ୍ରଥମ ପ୍ରଚେଷ୍ଟା ଥିଲା। ଏହି ପ୍ରଥମ ପ୍ରଚେଷ୍ଟାରେ ମୁଁ କୃତକାର୍ଯ୍ୟ ହୋଇଛି, ତେଣୁ ମୁଁ ଭଗବାନଙ୍କ ପାଖରେ ଚିରଋଣୀ। ଆପଣ ପ୍ରଥମ ଆଟମ୍ରେ ୟୁଏସ୍ ବଜାଇଛନ୍ତି, କେତେବେଳେ ଖବର ପାଇଲେ, ବର୍ତ୍ତମାନ କେମିତି ବର୍ତ୍ତମାନ ମାହୋଲ ସାରା, ଯେଉଁ କହିବାକୁ ଗଲେ ଘର ଭିତରେ ଗାଁର ପଡ଼ୋଶୀମାନଙ୍କ ସହିତ କେମିତି କ'ଣ ମାହୋଲ ହୋଇଛି ବର୍ତ୍ତମାନ? 6:50 ମୁଁ ଖବର ପାଇଲି, ଆଉ ସେ ଖବର ପାଇକି ମୁଁ ବହୁତ ଖୁସି ହେଲି, ଆଉ ଏଇ ଯେଉଁ ଗୋଟେ ବଡ଼ ଏଚିଭମେଣ୍ଟ, ମୋ ଗାଁର ସବୁ ଲୋକ ଖୁସି, ଖାସ କରିକି ମୋର ସରପଞ୍ଚ, ମୋର ୱାର୍ଡ଼ ମେମ୍ବର୍ସ ମୋ ସାଥିରେ ଅଛନ୍ତି, ଆଉ ଏଠି ସମାଜର ସବୁ ଲୋକ ଆଉ ମୋ ଗାଁର ସବୁ ଲୋକ ବି ବହୁତ ଖୁସି, ଖାସ କରିକି କୃଷି ଲୋକ କୃଷକମାନେ ବହୁତ ଖୁସି ଅଛନ୍ତି, କାରଣ ମୁଁ କୃଷିକୁ ପ୍ରାୟୋରିଟି ଦିଏ, ଆଉ ମୁଁ ଏଇ କୃଷି ଅବସର ସମୟରେ ମୁଁ କୃଷି କାମରେ ମୁଁ ନିଜକୁ ନିୟୋଜିତ କରେ, ଆଉ ସେଥିପାଇଁ ଗାଁର ସମସ୍ତ ଲୋକ ବହୁତ ଖୁସି ଅଛନ୍ତି। କେମିତି କ'ଣ ସମୟ ପାଉଥିଲେ, ବର୍ତ୍ତମାନ କେତେ ସମୟ ଆପଣ ପରିଶ୍ରମ କରୁଥିଲେ, ଭାରତୀୟ ସେନା ଯେଉଁ କହୁଥିଲେ ଟ୍ୟାଙ୍କ ଅପରେଟର ଭାବେ କାମ କରୁଥିଲେ, ସେ ଲାଇନ୍ ଅଲଗା, ଆଉ ବର୍ତ୍ତମାନ ହାତରେ କଲମ ଧରିକି ପୁଣି ଲୋକମାନଙ୍କର ସେବା କରିବେ, ଏ ଲାଇନ୍ ସମ୍ପୂର୍ଣ୍ଣ ଅଲଗା, ୟାକୁ କେମିତି କ'ଣ ଆପଣ ପରିଶ୍ରମ କରିକି ପୁଣି ସମୟ କାଟୁଥିଲେ? ସେଠି ଇଣ୍ଡିଆନ୍ ଆର୍ମିରେ ମୁଁ ଟ୍ୟାଙ୍କ ଅପରେଟର ହିସାବରେ କାମ କରୁଥିଲି, ଆଉ ଏବେ ମୋତେ ଅପରଚ୍ୟୁନିଟି ମିଳିଛି କି ମୁଁ ମୋର ଆଇଡ଼ିଓଲୋଜି ସମାଜ ପାଇଁ ଗରିବ ଲୋକଙ୍କ ପାଇଁ ସମୟ ଦେଇପାରିବି, ଆଉ ସେଥିପାଇଁ ମୁଁ ମୋର ପ୍ରାଣପ୍ରାଣେ ଉଦ୍ୟମ କରିବି, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମାଜର ସବୁ ନୌଯବାନ ଯୁବପିଢ଼ି ପାଠ ପଢ଼ିବା ସହିତ ସହିତ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରିବା ଦରକାର, ଆଉ ଯଦି ସେ କଠିନ ପରିଶ୍ରମ କରେ ତାହେଲେ ନିଶ୍ଚିତ ସେ ଦିନେ ନା ଦିନେ କୃତକାର୍ଯ୍ୟ ହେବ, ଯାହାକି ମୁଁ ଆଜି ବୁଝିପାରିଲି। କେତେ ସମୟ ପରିଶ୍ରମ କରୁଥିଲେ? ମୁଁ 3-4 ରାତ୍ରି ସମୟରେ କେବଳ ପାଠ ପଢ଼ିପାରେ, କାରଣ ଦିନ ସମୟରେ ମୁଁ ମୋର ଗୋଟେ କୁକୁଡ଼ା ଫାର୍ମ, ମାଛ ଗଡ଼ିଆ ଆଉ ଧାନ ଚାଷ, ପରିବା ଚାଷ କରେ, ନିୟର ଆବାଉଟ 1000 ପପେୟା ଗଛ, 200 ଅମୃତଭଣ୍ଡା ଛାଡ଼ିକି କଦଳୀ ଗଛ, ଆଉ ଅନ୍ୟ ପ୍ରକାରର ପନିପରିବା ଚାଷ କରେ, ଆଉ ପାଖରେ ଥିବା ମଣ୍ଡିକୁ ବି ମୁଁ ସକାଳେ 4 ନେଇକି ଯାଏ, ଆଉ 6 ସୁଦ୍ଧା ଫେରିଆସେ। ଯେହେତୁ ଆପଣଙ୍କର ପ୍ରଥମ ଆଟମ୍ ଥିଲା, କେତେ ଆତ୍ମବିଶ୍ୱାସ ଥିଲା ପ୍ରଥମ ଯେଉଁ ପ୍ରଥମ ଆଟମ୍ରେ ଆପଣ ୟୁଏସ୍ ସଫଳତା ପାଇବେ ବୋଲି? ମୁଁ ତ ଫୁଲି କନଫିଡେନ୍ସ ଥିଲି କି ମୁଁ ଇଏ ମୋର ପ୍ରଥମ ପ୍ରୟାସ, ଆଉ ମୁଁ ଏଥିରେ ଭଲ ରେଙ୍କ ଆସିବ, ସେଥିପାଇଁ ମୁଁ ଏ କ୍ଲିଅର ହୋଇସାରିଲା ପରେ ଯେଉଁ ମୁଁ ଭଲ ଲେଖିଥିଲି ବି, ହଁ କିଛି କ୍ୱେଶ୍ଚନ୍ ମୋର ସମୟ ନ ପାଇବା ଯୋଗୁଁ ଭଲ କରିପାରିନଥିଲି, କିନ୍ତୁ ମୁଁ ଏ ବିଷୟରେ ନିଶ୍ଚିତ ଥିଲି, ଆଉ ମୁଁ ଥିବା ମୋର ମୁକ୍ତି ଭାଇ, ମୁଁ ତାଙ୍କୁ ବି କହିଥିଲି, ଭାଇ ମୋର ଏଥର ହୋଇଯିବ ୟୁଏସ୍ ଫାର୍ଷ୍ଟ ଟାଇମ୍ରେ। ଆପଣ କେତେ ଖୁସି ଅଛନ୍ତି ଏଥିରୁ ଜଣାପଡ଼ୁଛନ୍ତି ବର୍ତ୍ତମାନ, କିନ୍ତୁ କ'ଣ କହିବେ, ଏ ଯେଉଁ ୟୁଏସ୍ ପାଇଲା ପରେ କେଉଁ ଭଳିଆ ସେବା ଆପଣ କରିବା ପାଇଁ ଚାହୁଁଛନ୍ତି, ଆଉ କେଉଁମାନଙ୍କର ସେବା କରିବେ ବୋଲି ମନ ବଳେଇକି ଆଜି ୟୁଏସ୍ରେ ଆପଣ ପରୀକ୍ଷା ଦେଇକି ହାସଲ କରିଛନ୍ତି ସଫଳତା? ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଯେଉଁ ସ୍ଥିତିକି ବି ଯାଏ ମୁଁ ଡାଉନ୍ ଟୁ ଆର୍ଥ ରହିବି, ଆଉ ଦ୍ୱିତୀୟ କାମ ହେବ ମୋର ସବୁଠାରୁ ଗରିବ ଦିନ ମଜୁରିଆ ଖଟିଖିଆର ଉତ୍ଥାନ କରିବି, ଯଦି ପାରିଲି ତାହେଲେ ମୁଁ ଶାନ୍ତିରେ ରାତିରେ ଶୋଇପାରିବି।
ସେତେବେଳେ ଯେଉଁ ପ୍ରଥମେ ଆପଣ କହୁଥିଲେ କ'ଣ ଟ୍ୟାଙ୍କ ଅପରେଟର ଭାବେ ଜଏନ୍ କରିଥିଲେ, କେତେ ମସିହାରେ ଜଏନ୍ କରିଥିଲେ, ଆଉ ସେତେବେଳକର ଚ୍ୟାଲେଞ୍ଜିଂ ବର୍ତ୍ତମାନ ଓଏସ୍ ପାଇଲା ପରେ ଚ୍ୟାଲେଞ୍ଜିଂ କେଉଁଭଳି ହିସାବରେ ସେତେବେଳେ ଯାଉଥିଲା, ଆଉ ବର୍ତ୍ତମାନ କେଉଁଭଳି ସମୟ ଆପଣଙ୍କର ଯିବ? 2002 ମସିହାର ଏଜ୍ ଏ ଟ୍ୟାଙ୍କ ଅପରେଟର ସେଠି ବି ବହୁତ ଚ୍ୟାଲେଞ୍ଜିଂ ଥିଲା, ଆଉ ଆଜି ଓଡ଼ିଶା ସିଭିଲ ସର୍ଭିସରେ ବି ତା'ଠାରୁ ବଡ଼ ଦାୟିତ୍ୱ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ ଆମ ହାତକୁ ଆସିବ, ଯେଉଁଥିରେ କି ମୁଁ ଓଡ଼ିଶାର ସାଧାରଣ ଲୋକଙ୍କର ସେବା କରିପାରିବି। ନିଶ୍ଚିତ ଭାବେ ସେ ଯେମିତି କହୁଥିଲେ କି ଦିନ ଥିଲା ସେ ଭାରତୀୟ ସେନାରେ ଟ୍ୟାଙ୍କରର ଅପରେଟର ଭାବେ କାର୍ଯ୍ୟ କରିକି ଦେଶ ସେବା କରୁଥିଲେ, ଆଉ ଏବେ ସବୁଠାରୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ନିଜ ମୌଳିକ ଅଧିକାର ପାଇବେ ତା ଉପରେ ସେ ନିହାତି ଦୃଷ୍ଟି ଦେବେ ବୋଲି ମତ ରଖିଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।